ସମସ୍ତେ ସୁଖରେ ରୁହନ୍ତୁ। ମୁଁ ଏକ୍ଜାମରେ ଯେମିତି ପାସ୍ କରେ, ଭଲ ଟପର ବନେ, ବହୁତ ଖୁସି ଲାଗୁଛି। ତିନି ବର୍ଷ ପରେ ଆମେ ବୁଲିବାକୁ ସୁଯୋଗ ପାଇଥିବାରୁ ବହୁତ ଖୁସି ଲାଗୁଛି। ବକ୍ରିତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଧରାପୃଷ୍ଠରେ ଅବତରଣ କରିଛନ୍ତି ବିଘ୍ନ ବିନାଶକ ଗଣେଶ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶହୀଦନଗର ୱିନର ଆସୋସିଏସନ। ଏଠି ପ୍ରବଳ ଭକ୍ତଙ୍କ ସମାଗମ ସହ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଗଣେଶ। ତେବେ ଚାଲନ୍ତୁ ପଚାରି ବୁଝିନେବା ଭକ୍ତମାନଙ୍କଠୁ। ମ୍ୟାମ୍ କ'ଣ କହିବେ, ଦୁଇ ବର୍ଷ ପରେ ଗଜାନନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଛନ୍ତି, କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଉ ଦୁଇ ବର୍ଷ ପରେ ଏବେ ହେଇଛି, ବର୍ତ୍ତମାନ ଫାଷ୍ଟ ଦିନରୁ ବି ଅଧିକା ଲୋକ ବି ଅଛନ୍ତି, ବହୁତ ଖୁସି ଲାଗୁଛି। ଦେଖିବାକୁ ସମସ୍ତଙ୍କର ମନ ଉତ୍ସାହ ହେଉଛି। ଦୁଇ ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ, ଆଉ ଭଲ ଲାଗୁଛି ଆଉ। ଏଇଠିକାର ଆପଣଙ୍କୁ ବେଶୀ ମୂର୍ତ୍ତି ଆକୃଷ୍ଟ କରୁଛି ନା ସାଜସଜା ଆକୃଷ୍ଟ? ଏଇଠି ତ ମୂର୍ତ୍ତିଟା ବଡ଼ ଅଛି, ସେଥିପାଇଁ ମୂର୍ତ୍ତିଟା ଏକା ବଡ଼ ଲାଗୁଛି ଆଉ। ଦୁଇ ବର୍ଷ ପରେ ଗଜାନନଙ୍କୁ ଦେଖି ଆଜି କ'ଣ ମାଗିଲେ? ମାଗିବୁ, ଭଗବାନ ଯାହା ଦେବାର ଇଚ୍ଛା ଦେବେ, ମାଗିବାକୁ ଦରକାର ପଡ଼େନି। ଭଗବାନ ସମସ୍ତଙ୍କୁ ଦିଅନ୍ତି, ସେ କେବେ ଦୁଃଖ ଦିଅନ୍ତିନି, ସୁଖ ହିଁ ଦିଅନ୍ତି। ଯିଏ ସୁଖଟା ନେଇପାରେ ସିଏ ଅନୁଭବ କରିପାରେ। ଦୁଃଖ ଭଗବାନ କେବେ ହେଲେ ତାଙ୍କ ପିଲାମାନଙ୍କୁ ଦୁଃଖ ଦିଅନ୍ତିନି। ଯିଏ ସୁଖ ନେବ ସୁଖ ହିଁ ଦେବେ। ଦୁଃଖ ଯିଏ ଅନୁଭବ କରିବ ସିଏ ହିଁ ଦୁଃଖ ଭୋଗ କରିବ, କିନ୍ତୁ ସୁଖ ଯିଏ ଅନୁଭବ କରିବ ସୁଖ ହିଁ ଦେବେ ଭଗବାନ। ତୁମେ ଚାଲନ୍ତୁ ଆଉ କିଛି ଭକ୍ତଙ୍କଠୁ ପଚାରି ବୁଝିନେବା ସେମାନେ କେମିତି ଉପଭୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି। ତିନି ବର୍ଷ ପରେ ଆମେ ବୁଲିବାକୁ ସୁଯୋଗ ପାଇଥିବାରୁ ବହୁତ ଖୁସି ଲାଗୁଛି। ଖାସ କରି ଠାକୁରଙ୍କ ଦର୍ଶନ ମିଳୁଥିବାରୁ ବହୁତ ଖୁସି ଆମେ ତିନି ବର୍ଷ ପରେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଠାକୁର ବାହାରେ ଆସିକି ଠାକୁରଙ୍କ ଦର୍ଶନ କରିବାଟା ବହୁତ ଖୁସି ଲାଗୁଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଇଟା କେବଳ ଏଇ ଠାକୁରଙ୍କ ପାଇଁ ହିଁ ସବୁକିଛି ହେଇପାରିଛି। ସେ ସେମିତି କୃପା କରନ୍ତୁ, ସେ କରୋନା ରୂପୀ ରାକ୍ଷସ ଆଉ ନ ଆସୁ ଏ ଧରାପୃଷ୍ଟି। ମୋତେ ବି ଭଲ ଲାଗୁଛି, ସେ ଯେଉଁ ପ୍ଲାନେଟ୍ ଭଳିଆ ଅଛି, ପ୍ଲାନେଟ୍ ଭଳିଆ ଅଛି। ମୋତେ ବୁଲିବାକୁ ବି ଆସିଛି, 3 ଇୟର୍ସ ପରେ ଆସିଛି ମୁଁ, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ତାପରେ ମୁଁ ଘରେ ଦେଇକା ବହୁତ ବୋର୍ ହେଇଥିଲି, ତାପରେ ଆସିଲେ ଏବେ କିଛି ଖେଳନା କିଣିକି ଯିବି, ତା ଟିକେ ଏନ୍ଜୟ କରିବି। କ'ଣ ମାଗିଲ ତୁମେ ଗଣେଶଙ୍କୁ? ଗଣେଶଙ୍କୁ ମାଗିଲି, ମୁଁ ପାଠ ମାଗିଲି, ବୁଦ୍ଧି ମାଗିଲି, ଯେମିତି ଏକ୍ଜାମରେ ସବୁ ଏକ୍ଜାମରେ ସମସ୍ତେ ସୁଖରେ ରୁହନ୍ତୁ, ମୁଁ ଏକ୍ଜାମରେ ଯେମିତି ପାସ୍ କରେ, ଭଲ ଟପର ବନେ, ଏଇ ସବୁ ମାଗିଲି। ଆପଣ ଦେଖୁଥିଲେ ଶହୀଦନଗରରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଭକ୍ତମାନଙ୍କର ସମାଗମ ସହ କିଭଳି ଭକ୍ତମାନେ ମଧ୍ୟ ଉପଭୋଗ କରୁଥିବା ଜଣାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଯାକେଶଙ୍କ ସହ ସ୍ୱାଗତିକାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।